ମାଟ୍ରିକର ଫଳ କେବେ ବାହାରିବାର ଅଛି? ତ ଯେଉଁମାନେ ଟେନ୍ଥର ଏକ୍ଜାମ୍ ଦେଇଛନ୍ତି ସେମାନେ ବହୁତ ବ୍ୟାକୁଳ ସହିତ ଅପେକ୍ଷା କରୁଛନ୍ତି କି କେବେ ରେଜଲ୍ଟ ବାହାରିବ, ଡେଟ୍ଟା ପ୍ରକାଶ ପାଇଯାଇଛି ଯେ ଟେନ୍ଥର ରେଜଲ୍ଟ କେବେ ବାହାରିବ। ଏଇଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ଥ୍ରୁରେ ମିଳିଯିବ। ଯେଉଁମାନେ ବି ପରୀକ୍ଷା ଦେଇନାହାନ୍ତି ଏବଂ ତାଙ୍କ ଘରେ ବା ତାଙ୍କ ରିଲେଟିଭ୍ ବା ତାଙ୍କ ଫ୍ରେଣ୍ଡସ୍ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଦେଇଛନ୍ତି, ତେବେ ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାକି ସେମାନଙ୍କୁ ମଧ୍ୟ କହିପାରିବେ କି କେବେ ରେଜଲ୍ଟ ବାହାରିବ। ତ ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମେ ମାସ ପ୍ରଥମ ସପ୍ତାହରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସମେତ ମାଧ୍ୟମିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପ୍ରିଲ 5 ତାରିଖରୁ ଖାତା ମୂଲ୍ୟାୟନ ସରିବା ବେଳେ ଏବେ ରାଜ୍ୟ ବାହାର ଏକ କମ୍ପ୍ୟୁଟର ଫାର୍ମରେ ମୂଲ୍ୟାୟନ ପରିବର୍ତ୍ତନ କାମ ଶେଷ ହୋଇ ଆସିଥିବା ସୂଚନା ମିଳିଛି। ମାଟ୍ରିକ୍, ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହୋଇଥିଲା। ମୂଲ୍ୟାୟନ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ମୂଲ୍ୟାୟନ କେନ୍ଦ୍ରକୁ ସିଧାସଳଖ ଅନଲାଇନ୍ରେ ବୋର୍ଡ କେନ୍ଦ୍ରୀୟ କାର୍ଯ୍ୟାଳୟକୁ ମାର୍କ ପୋଷ୍ଟିଂ ହୋଇଥିଲା, ପରେ ଏହାର ଯାଞ୍ଚ କରାଯାଇ କମ୍ପ୍ୟୁଟର ଫାର୍ମକୁ ପଠାଯାଇଥିଲା। ଦୀର୍ଘ ଉତ୍ତରମୂଳକ ଖାତା ମୂଲ୍ୟାୟନ ରାଜ୍ୟର ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ବେଳେ ରାଜ୍ୟ ବାହାରେ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟର ଫାର୍ମରେ ୱେଲମାର୍କ ମୂଲ୍ୟାୟନ ଚାଲିଥିଲା। ଏବେ ବୋର୍ଡ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ରାଜ୍ୟ ବାହାର ଫାର୍ମରେ ରହି ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ କରୁଛନ୍ତି। ପରୀକ୍ଷା ନିୟନ୍ତ୍ରକ ଡକ୍ଟର ମହାନ୍ତି ଫେରିବା ପରେ ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ। ବୋର୍ଡର ଜଣେ ବରିଷ୍ଠ ଅଧିକାରୀ କହିବା ଅନୁସାରେ ପରୀକ୍ଷା ନିୟନ୍ତ୍ରକ ପାଖାପାଖି 10ରୁ 12 ଦିନ ମଧ୍ୟରେ କମ୍ପ୍ୟୁଟର ଫାର୍ମରେ ଚୂଡ଼ାନ୍ତ ପର୍ଯ୍ୟାୟ ଯାଞ୍ଚ କରନ୍ତି। ଏ ସଂକ୍ରାନ୍ତରେ ବୋର୍ଡ ସମ୍ପାଦକ ରମାଶିକ ହାଜର କହିଛନ୍ତି, ଏବେ ପ୍ରୋସେସିଂ ଚାଲିଛି, ସମସ୍ତ ପ୍ରୋସେସିଂ ସରିବା ପରେ ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ। ମେ ମାସରେ ଫଳ ପ୍ରକାଶ ପାଇବ ବୋଲି ସାମ୍ପାଦିକ ଶ୍ରୀ ହାଜିରା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ମାଟ୍ରିକ୍, ମାଧ୍ୟମ ଓ ଟେଷ୍ଟ ଓପନ୍ ସ୍କୁଲ ପରୀକ୍ଷା ମାର୍ଚ୍ଚ 8ରେ ଶେଷ ହୋଇଥିଲା। ଏ ବର୍ଷ 5,87,720 ଜଣ ପରୀକ୍ଷାର୍ଥୀ ରାଜ୍ୟର 2,953 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମାଟ୍ରିକ୍ ପାଇଁ 2,830, ମାଧ୍ୟମ ପାଇଁ 44 ଓ ଓପନ୍ ସ୍କୁଲ ପରୀକ୍ଷା ପାଇଁ 97 ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 304 ନୋଡାଲ୍ ସେଣ୍ଟର ହୋଇଥିଲା। ତ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଟେନ୍ଥ ରେଜଲ୍ଟ କେବେ ବାହାରିବ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିଯାଇଥିବ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ କି ଟେନ୍ଥର ଏକ୍ଜାମ୍ ରେଜଲ୍ଟଟି କେବେ ବାହାରିବ। ଦେଖାଉ ଫ୍ରେଣ୍ଡ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।